ଅର୍ଗସ୍ ନ୍ୟୁଜ୍କୁ ଗୋଟେ ବର୍ଷର ପୁରୁଣା ଅପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଟୋଟାଲ୍ ଅର୍ଗସ୍ର ଟିମ୍ ଅର୍ଗସ୍କୁ ଏବଂ ଶ୍ରୋତାମାନଙ୍କୁ ଏଇ ବାର୍ଷିକ ଯେଉଁ ଆପଣଙ୍କର ପ୍ରୋଗ୍ରାମ୍ ହେଉଛି ତା ପାଇଁ ମୋର ଶୁଭକାମନା। ଆଉ ଆପଣମାନେ ଯେମିତି ସବୁ ସତ୍ୟର ସନ୍ଧାନ କରୁଛନ୍ତି ଏବଂ ତାକୁ ପୁରା ପର୍ଦ୍ଦାକୁ ଆଣୁଛନ୍ତି, ଶ୍ରୋତାମାନଙ୍କର ସାମ୍ନାରେ ତ ରଖିଛନ୍ତି ଆଉ ତାଙ୍କର ସୁବିଧା ଅସୁବିଧାକୁ ସମସ୍ତଙ୍କ ସାମ୍ନାରେ ପରିଣତ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଏହିପରି ଏଇ ଜିନିଷଟା ଜାରି ରହୁଥାଉ ଫ୍ୟୁଚର୍ରେ ଯେତେକ ଆପଣଙ୍କର ଏଇଟା ଗୋଟେ ସେବା ଆକ୍ଚୁଆଲି ଦେଖିବାକୁ ଗଲେ। ତ ଅର୍ଗସ୍ ନ୍ୟୁଜ୍ ସେଇ ଯେଉଁ ପ୍ରଥାକୁ ସେ ଆପଣେଇଛି ସେଇଟାକୁ କଣ୍ଟିନ୍ୟୁସ୍ କରୁଥାଉ ଏବଂ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଭାବେ ପରିଣତ ହୋଇଥାଉ, ଏଇଟା ମୋର ଶୁଭକାମନା।